ଚାଷ ଓ ଚାଷୀଙ୍କୁ ନେଇ ଲାଗି ରହିଥିବା ବିତର୍କ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ପୁଣି ଥରେ ବଢ଼ିବାକୁ ଯାଉଛି ଏମ୍ଏସ୍ପି 2021-22। 2021-22 ଆର୍ଥିକ ବର୍ଷରେ 14 କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଲାଗି କମିଶନ ଫର୍ ଏଗ୍ରିକଲଚର କଷ୍ଟ ଆଣ୍ଡ ପ୍ରାଇସ୍ ଅର୍ଥାତ୍ ସିଏସିପି ସମସ୍ତ ରାଜ୍ୟକୁ ମାଗିଛନ୍ତି ପ୍ରସ୍ତାବ, ଯେଉଁଥିରେ ଧାନ ସହ ଅନ୍ୟ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା କେତେ ହେବା ଆବଶ୍ୟକ ସେ ନେଇ ମତାମତ ଲୋଡ଼ାଯାଇଛି। ମତାମତ ଲାଗି 2 ଟେବୁଲ ରଖିଛନ୍ତି ସିଏସିପି। ଗୋଟିଏ ଟେବୁଲରେ ଏମ୍ଏସ୍ପିକୁ କେତେ ବୃଦ୍ଧି କରାଯିବ ଉଲ୍ଲେଖ ପାଇଁ କୁହାଯାଇଥିବା ବେଳେ ଅନ୍ୟ ଟେବୁଲରେ କାହିଁକି ବୃଦ୍ଧି କରାଯିବ ସେ ନେଇ ଜଣାଇବାକୁ କହିଛନ୍ତି ସିଏସିପି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 26 ପ୍ରଶ୍ନାବଳୀ ଥିବା ଏହି ଫର୍ମରେ ବିହନ ମୂଲ୍ୟ, ଔଷଧ ମୂଲ୍ୟ, ଜଳସେଚନ ପାଇଁ ଖର୍ଚ୍ଚ, ବିଦ୍ୟୁତ୍ ଖର୍ଚ୍ଚ, ଶେଷ 3 ବର୍ଷରେ ସାର ମୂଲ୍ୟ, ବିହନର ଆବଶ୍ୟକତା, ଜଳସେଚନର ଉତ୍ସ କ'ଣ ଏବଂ ରାଜ୍ୟ ମାଇକ୍ରୋ ଇରିଗେସନ୍ ଯୋଜନାରେ କେତେ ଜମି ଜଳସେଚିତ ହେଉଛି, ଶେଷ 3 ବର୍ଷରେ କେତେ ଜଳସେଚିତ ଅଞ୍ଚଳ ରହିଛି, ଏଭଳି ଆନୁଷଙ୍ଗିକ ବ୍ୟବସ୍ଥାର ତଥ୍ୟ ମଗାଯାଇଛି। କଷ୍ଟ ପ୍ରଡକ୍ସନ କଥା ହେଲା, ବାଲାନ୍ସ ଫର୍ଟିଲାଇଜର ଇରିଗେସନ ବାଲାନ୍ସ ଫର୍ଟିଲାଇଜର ଠିକ୍ ସେ ଅମଳ ହେବ, ତାପରେ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଲେ ମାର୍କେଟିଂ ସିଷ୍ଟମରେ କଷ୍ଟ ପ୍ରଡକ୍ସନ ଯାହା ହେଲେ ମଧ୍ୟ ଅଧିକ ଆମେ ପାଇପାରିବା। ସେପଟେ ସିଏସିପିର ଏହି ଚିଠି ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ଜଳସମ୍ପଦ ବିଭାଗ ଏ ସମ୍ପର୍କିତ କାର୍ଯ୍ୟ ଶେଷ କରି କୃଷି ବିଭାଗକୁ ତଥ୍ୟ ହସ୍ତାନ୍ତର ପାଇଁ ଅଣ୍ଟା ଭିଡ଼ିଛି, ଯେଉଁଥିପାଇଁ ରିପୋର୍ଟରେ ଥିବା 5, 6 ଓ 23 ନମ୍ବର ପ୍ରଶ୍ନର ସମସ୍ତ ତଥ୍ୟ ଦେବା ଲାଗି ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପସଚିବ। ମାତ୍ର ବିଭାଗୀୟ ଚିଠି ପରେ ବି ସର୍ବୋଚ୍ଚ ଯନ୍ତ୍ରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଉପସଚିବ ବୈକୁଣ୍ଠନାଥ ପ୍ରଧାନ ବିରକ୍ତି ପ୍ରକାଶ କରିଛନ୍ତି ଆଉ ଆସନ୍ତା 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ଉପସଚିବ। ତେବେ ସିଏସିପି ଚିଠି ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଓଡ଼ିଶାରେ କଷ୍ଟ ପ୍ରଡକ୍ଟ ଅଧିକ, ଏଠି ଆପଣଙ୍କର ଇଲେକ୍ଟ୍ରିସିଟିର ବିଲ୍ ଚାଷୀ ଅଧିକା ଦେଉଛି, ଏଠି ଜଳସେଚନର ବ୍ୟବସ୍ଥା ନାହିଁ, ଆକାଶର ଜଳ ଉପରେ ଚାଷୀ ନିର୍ଭର କରୁଛି, ଏଠି ୟୁରିଆ ସାରର ବ୍ଲାକ୍ ମାର୍କେଟରେ ଅଧିକ ଦର ପାଉଛି, ଏଠି ଆପଣଙ୍କର ଜମି ଜଳକର ବି ଅଧିକା ଦେଉଛି, ଜମିର ବି ରାଜସ୍ୱ ଅଧିକା ଦେଉଛି, ଏଠି ଅଧିକ ଚାଷୀଙ୍କ କଷ୍ଟ ପଡ଼ିଯାଉଛି। ରାଜ୍ୟ ସରକାରଙ୍କ ଏବେ ଉତ୍ତରଦାୟିତ୍ୱ, ରାଜ୍ୟ ସରକାର ସଠିକ୍ ତତ୍ତ୍ୱ ଦିଅନ୍ତୁ ପ୍ରକୃତରେ କେତେ କଷ୍ଟ ହେଉଛି ଏବଂ ସେ ଆଧାରରେ ଏବେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିବାକୁ ଯାଉଛି। ରାଜ୍ୟ ସରକାର ତୁରନ୍ତ ଦେବା ଦରକାର, କେଉଁ ଭେଡ଼ରେ ତୁମେ କେତେ ପଇସା ବିନିଯୋଗ କରିଛ ଚାଷୀଙ୍କ ମଙ୍ଗଳ ପାଇଁ, ଆଉ ଜଳସେଚନ ଚାଷ ପାଇଁ ଜଳସେଚନ ଦରକାର, ଏମ୍ଆଇପି ଗୁଡ଼ା ଭାଙ୍ଗି ପଡ଼ିଛି, ପାଣି ମଧ୍ୟ ଦେଇପାରୁନ, 16,000 ଡିପ୍ ପଏଣ୍ଟ ଏବେ ଜାନି ପଟ୍ଟନା ବସେଇଥିଲା, ମହାବାତ୍ୟାରୁ ଯାଇଛି ଦେଇ କରିପାରୁନ, କେଉଁଠି ଗୋଟେ ଡ୍ୟାମ୍ ନାହିଁ, କେଉଁଠି ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ, ଆଉ ତୁମେ କେଉଁ ଖାଲି ଏମ୍ଏସ୍ପି ବଢ଼େଇଦେବ, ଖାଲି ସେ କ'ଣ ଭବନରେ ବଢ଼େଇଦେବେ, ତୁମେ କ'ଣ କରିଛ ଚାଷୀଙ୍କ ପାଇଁ, ତଥ୍ୟ ଦିଅ, ଏମ୍ଏସ୍ପି ବଢ଼ିବ, ଗୁଡ୍ ସଜେସନ। ପ୍ରଡକ୍ସନ କଷ୍ଟ କ'ଣ ହେବ ସେଇ ନୀତି ଆଧାରରେ ପ୍ରଡକ୍ସନ କଷ୍ଟ ଡିସାଇଡ଼ ହେଇଥାଏ, ତା'ର ଲେବର୍ ଠୁ ଆରମ୍ଭ କରି ଫର୍ଟିଲାଇଜର୍ ଠୁ ଆରମ୍ଭ କରି ସିଡ୍ସ ପ୍ରାଇସ୍ ଠୁ ଆରମ୍ଭ କରି ସବୁ କଥା ହେଇଥାଏ, ତା'ର କଷ୍ଟ ଭାରି କରିବ, ଲେବର୍ର କଷ୍ଟ ଭାରି କରିବ ଏବଂ ଏ କଥାକୁ ମଧ୍ୟ ଅନୁରୂପ ଭାବରେ ତାକୁ ଧ୍ୟାନକୁ ନେବା କଥା ବା ସେ ଦିଗରେ ନିଜର ନିଷ୍ପତ୍ତି ରଖିବା କଥା। 2020-21 ପାଇଁ ଧାନର ଏମ୍ଏସ୍ପି 1868 ବୃଦ୍ଧି କରାଯାଇଥିବା ବେଳେ ଅନ୍ୟ କୃଷିଜାତ ଦ୍ରବ୍ୟ ପରି ବି ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ରପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।